ଏବଂ ଶିକାରକୁ ଧରିଲା ଅର୍ଜୁନ ଚମ ଉପରକୁ ଫିଙ୍ଗିଲା ଦେଖିକରି ଚମ କାଟକା ହୋଇଲା ଏ ବାଳକୁ କିପରି କାଟିବି ବୋଇଲା ସେ କାଳେ ଚମ ସହି ନ ପାରିଲା ଅର୍ଜୁନର ବାଣକୁ ତ ହିଁ କାଟିଦେଲା ଦେଖିକରି ଅର୍ଜୁନ ମନରେ ବିଚାରିଲେ ଏପରି ଏ ହାତ ବାନ୍ଧିବି ବୋହିଲେ ମନ ଭେଟି ବାଣକୁ ଗୁଣରେ ବସାଇ ହୁଙ୍କାରି ଛାଡ଼ିଲା ବୀର ଧନ ଜୟୀ ହରଣି ଦେଇ ମନ ଭେଟିଗଲା ହରଣି ଦେଇ ମନ ଭେଟିଗଲା ଚମର ବକ୍ଷରେ ମୋହ ହୋଇ ଚମ ଉପରେ ଅର୍ଜୁନ ହାରିଣ ବସିଲେ ଅର୍ଜୁନ ମାଟି ବସିଲେ ଚମକୁ ବନ୍ଧନ କରିଦେଲେ ମଲ୍ଲ ଯୁଦ୍ଧ ସେ ଗାରେ ଧର୍ମ ଗଲା ହୋଇ ବିଧାକୁ ବିଧାଏ କୌଣେ ମହାମରି ଦାନ୍ତ ଘେନି ଲାଗିଲେ କାମୁଡ଼ା କାମୁଡ଼ି ଆଗଣ ତାଗଣ ହେମ ଏକ ସଣ ଦୁଇ ଜଣଙ୍କର ଭଲ ଦେବୀ ଧାନ ସେକାଳେ ଇନ୍ଦ୍ରଦେବ